ହେଉଛି ବାଦାମବାଡ଼ିରେ ଥିବା ଭି ବଜାରର ଦୃଶ୍ୟ, ଯାହାକି ଏଠାକାର ସବୁଠୁ ବଡ଼ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କିପରି ଭାବରେ ଏବେ ଏକ୍ସପାଇରି ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି। ସେ ଆପଣ ଓଟ୍ସ କଥା କୁହନ୍ତୁ, କିମ୍ବା ଆପଣ କାଜୁ କିସମିସ୍ କଥା କୁହନ୍ତୁ, ଆପଣ ପିସ୍ତା ବାଦାମ କଥା କୁହନ୍ତୁ, ଆପଣ ଛତୁଆ କଥା କୁହନ୍ତୁ, ବିଭିନ୍ନ ବିସ୍କେଟ୍ ଆରମ୍ଭ କରି କେକ୍ ପର୍ଯ୍ୟନ୍ତ ସବୁ ଯେଉଁ ନକଲି ବା କହିପାରିବା ଯେଉଁ ଭେଜାଲ ଖାଦ୍ୟ ଗୋଟେ ଗୋଟେ ଭିତରେ ମଧ୍ୟ ରହିଥାଇପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ ଏ ଯେଉଁ ଏକ୍ସପାଇରି ହୋଇଯାଇଥିବା ଅନେକ ଖାଦ୍ୟ ସାମଗ୍ରୀ ବିକ୍ରି କରାଯାଉଛି, ଏବଂ ଆପଣ ଯଦି ଦେଖିବେ ବ୍ୟାଚ୍ ନମ୍ବର ଯଦି ଆପଣ ଦେଖିବେ ଏ ଯେଉଁ ବ୍ୟାଚ୍ ନମ୍ବର ଯେଉଁ ଏଠି ପ୍ରିଣ୍ଟ ହେଇଛି, ଏହାକୁ ଯଦି ଆପଣ କିଛି ପାଣି ବା କିଛି ଯଦି ଏସିଡ୍ ବା କିଛି ସ୍ପ୍ରିଟ୍ ଯଦି ଆପଣ ମାରିଦେବେ ତାହେଲେ ସାଙ୍ଗେ ସାଙ୍ଗେ ଏଇଟା ଲିଭିଯିବ, ଏବଂ ଲିଭିଯିବା ପରେ ସିଧା ଯଦି ଆପଣ ଦେଖିବେ ସିଧାସଳଖ ଭାବରେ ଏବଂ ଯେଉଁ ପ୍ୟାକେଟ୍ ସବୁ ରହିଛି ଯେଉଁ ପ୍ୟାକେଟ୍ ମାନଙ୍କରେ ଏମାନେ ଯେଉଁ ସିଧା ଯେଉଁ ଦେଖାଉଛନ୍ତି ଯେଉଁ ଦୃଶ୍ୟ ଗୁଡ଼ା ସେ ପ୍ୟାକେଟ୍ ମାନଙ୍କର ସେମାନେ ନିଜେ ଆଣିକି ଏଠି ଷ୍ଟାମ୍ପିଂ କରୁଛନ୍ତି, ପ୍ରିଣ୍ଟିଂ କରୁଛନ୍ତି, ପ୍ରିଣ୍ଟ କରିକି ମଧ୍ୟ ସେମାନେ ବିକୁଛନ୍ତି। ମୁଁ ଆପଣଙ୍କୁ ଡେମୋ ଗୋଟେ ଦେଖେଇବି ଯେ କିପରି ଭାବରେ ଏଇ ଯେଉଁ ରହିଥିବା ଯେଉଁ ଲିକ୍ୱିଡ୍ ରହିଛି ବା ଯେଉଁ ଲିକ୍ୱିଡ୍ ମାଧ୍ୟମରେ ମଧ୍ୟ ଆମେ କିଛି ମଧ୍ୟ ଦେଖେଇ ପାରିବା। ଏବଂ ଖାସ୍ କରିକି ଏ ଯେଉଁ ଯଦି ଆପଣ ଦେଖିବେ ଏଇ ଯେଉଁ ସ୍ପ୍ରେ ଯଦି ମୁଁ ମାରିବି କିଛି ଦୃଶ୍ୟ ଉପରେ ଆପଣ ଦେଖୁଥିବେ, ଯଦି କିଛି ସ୍ପ୍ରେ ମାରିଲା ପରେ ଯଦି ଆକୁ ହାତ ମାରିଦେବେ ଏବଂ ହାତ ମାରିଲା ପରେ ମଧ୍ୟ ସେ ଗୋଟେ କୋଠି ଲିଭି ଯାଉଛି, ତାର ପ୍ରିଣ୍ଟ ସବୁ ମଧ୍ୟ ଗୋଟେ କୋଠି ବାହାରି ଯାଉଛି। ଏବଂ ଗୋଟିଏ କଥା ଥରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଗୋଟେ କୋଠି ଏକ୍ସପାଇରି ଯେଉଁ ଖାଦ୍ୟ ସାମଗ୍ରୀ ବର୍ତ୍ତମାନ ବିକ୍ରି କରାଯାଇକି ଲୋକମାନଙ୍କୁ ଗୋଟେ କୋଠି ବିଷ ବର୍ତ୍ତମାନ ଦିଆଯାଉଛି, ଯାହାକି ଏକ ବଡ଼ ଧରଣର ବାଦାମବାଡ଼ି ଥାନା ପୋଲିସ ପକ୍ଷରୁ ଚଢ଼ଉ କରାଯାଇଛି। ବାଦାମବାଡ଼ି ଥାନା ISI ଜୋନ୍ 6 SCP ସମସ୍ତେ ଏଠି ଉପସ୍ଥିତ ହୋଇଛନ୍ତି। ଆପଣ ସେଠାକୁ ଦୃଶ୍ୟ ଦେଖିପାରୁଥିବେ ଯେ କିପରି ଭାବରେ ଦେଖୁଥିବେ ଯେଉଁ ଖାଦ୍ୟ ସାମଗ୍ରୀ ଉପରେ ଯେଉଁ ପ୍ରିଣ୍ଟ କରାଯାଇଛି ସେ ପ୍ରିଣ୍ଟ ସବୁ ମଧ୍ୟ ଉଠିଯାଇଛି, ଏବଂ ଷ୍ଟିକରିଂ କରିକି ସେମାନେ ଏଠି ମାର୍କେଟରେ ବିକ୍ରି କରୁଛନ୍ତି ଯେ କିପରି ଏକ୍ସପାଇରି ଯେଉଁ ଖାଦ୍ୟ ସାମଗ୍ରୀ ରହିଛି। ଆମେ ସିଧାସଳଖ ଯିବା ଆଲୋଚନା କରିବା, ଆମ ସହିତ ଅଛନ୍ତି ଜୋନ୍ 6 SCP ଅଛନ୍ତି ଅମରେନ୍ଦ୍ର ପଣ୍ଡା। ସାର୍, ଯେଉଁ ଏକ୍ସପାଇରି ଖାଦ୍ୟ ସାମଗ୍ରୀ ବର୍ତ୍ତମାନ ବିପୁଳ ମାତ୍ରାରେ ଆପଣମାନେ ବର୍ତ୍ତମାନ ଜବତ କରୁଛନ୍ତି, ଚଢ଼ଉ ମଧ୍ୟ କରୁଛନ୍ତି, କ'ଣ କ'ଣ ସବୁ ବର୍ତ୍ତମାନ ସହିତ ଜବତ କଲେଣି? ଆଜି ସକାଳୁ ଆମେ ISI ବାଦାମବାଡ଼ି ଗୋଟେ ସୂତ୍ରରୁ ଖବର ପାଇଥିଲେ ଯେ ଭି ବଜାରରେ ଯେଉଁଟା ଯେଉଁ ପ୍ରଡ଼କ୍ଟ ଏକ୍ସପାୟର୍ଡ ହୋଇଯାଇଛି ଏବଂ ସେଗୁଡ଼ାକର ମାନ ଠିକ୍ ନାହିଁ, ମାର୍କେଟରେ ବିକ୍ରି ହେବା ଯୋଗ୍ୟ ନୁହେଁ ସେ ଜିନିଷ, ସେଗୁଡ଼ାକର ଏମାନେ ବିକ୍ରି କରାଯାଉଛି। ସେଇ ଆଧାରରେ ଏଠି ଆସି ଆମେ ସର୍ଚ୍ଚ କରିଥିଲୁ, ସର୍ଚ୍ଚରେ ଦେଖିଲୁ ବିପୁଳ ପରିମାଣର ଖାଦ୍ୟ ସାମଗ୍ରୀ ଜିନିଷଗୁଡ଼ା ଅଛି ଯେଉଁଗୁଡ଼ାକର ଏକ୍ସପାରି ଡେଟ୍ ପଳେଇ ଯାଇଛି ଏବଂ ସେମାନଙ୍କୁ ସେମାନେ ମାର୍କେଟରେ ବିକୁଛନ୍ତି। ତା ଦେହରେ ଗୋଟେ ସେଠି ତାଙ୍କର ପଚାରିଲା ପରେ ଜଣାପଡ଼ିଲା ଗୋଟେ ପ୍ରକାର ଲିକ୍ୱିଡ୍ ସେମାନେ ମାରିଦେଉଛନ୍ତି। ଯଦି ଗୋଟେ ଜିନିଷର ପ୍ରଡ଼କ୍ଟର ଏକ୍ସପାରି ସରିଗଲା, ଫେବୃଆରୀ ମାସରେ କି ମାର୍ଚ୍ଚ ମାସରେ ସରିଗଲା, ସେମାନେ ସେ ଲିକ୍ୱିଡ୍ ମାରି ସେଟା କମ୍ପ୍ଲିଟ୍ ଲିଭେଇ ଦେଲେ, ସୋ ଦ୍ୟାଟ୍ ଗୋଟେ ଜେନେରାଲ ପବ୍ଲିକ ଜାଣିପାରିବେନି କେବେ ତିଆରି ହେଇଥିଲା କେବେ ଏକ୍ସପାର ହେଲା, ତେଣୁ ସିଏ ମାର୍କେଟ୍ ଦ୍ୱାରା କିଣି ପଳେଇଲା, କିଣି ପଳେଇଲା କିନ୍ତୁ ତାର କ୍ୱାଲିଟି ଠିକ୍ ନାହିଁ ଏବଂ ତାର ଦେହ ବି ଖରାପ ହେଇପାରେ ସେଟା ଖାଇଲା ପରେ, ତେଣୁ ଏହି ଆଧାରରେ ଆମେ ଦେଖିଲୁ ଯେ ବହୁତ ପରିମାଣର ଖାଦ୍ୟ ସାମଗ୍ରୀ ଜିନିଷକୁ ଆମେ ଏଠି ରଖିଛୁ ଏବଂ ତାର ଯେଉଁମାନେ ଅନ୍ୟ ସିଷ୍ଟର ଡିପାର୍ଟମେଣ୍ଟ ଅଛନ୍ତି, ଫୁଡ୍ସ ଆଣ୍ଡ ସେଫ୍ଟି ଡିପାର୍ଟମେଣ୍ଟ ଏବଂ ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟ, ସେମାନଙ୍କୁ ଆମେ ମଧ୍ୟ ଇଣ୍ଟିମେସନ ଦେଇଛୁ। ସେମାନେ ଆସିଲା ପରେ ଏଇଟା ଟୋଟାଲ ଭେରିଫିକେସନ ସରିବ ଏବଂ ଏଇଟା ଅଣ୍ଡର ପ୍ରୋସେସ ମଧ୍ୟ ବର୍ତ୍ତମାନ ଚାଲିଛି, କେତେ କ୍ୱାଲିଟିର କେତେ କ୍ୱାଣ୍ଟିଟିର ଜିନିଷ ଏବଂ କେଉଁ କ୍ୱାଲିଟିର ଜିନିଷ ଏଠି ଖରାପ, ମାନେ କେଉଁ ପ୍ରଡ଼କ୍ଟ ଗୁଡ଼ା ଏଠି ଖରାପ ଅଛି ବୋଲିକି ତାପରେ ଯାହା ଲିଗାଲ ଆକ୍ସନ ଆମେ ନେବୁ। କେଉଁ କେଉଁ ଜାଗାରେ ସବୁ ସାମଗ୍ରୀ ଖଞ୍ଜିକି ରଖିଥିଲେ ତାପରେ ମଲ୍ରେ? ଏଠି ମଲ୍ରେ ଯେମିତି ନର୍ମାଲି ବିକ୍ରି କରାଯାଏ ସେମିତି ଥୁଆଇକି ମଲ୍ରେ ବିକ୍ରି କରାହଉଥିଲା ଜିନିଷ, ତେଣୁ ଲୋକ ଆସୁଥିଲେ, ଲୋକ ଆସିକି କହୁଥିଲେ ଆମେ ଏମାନେ କହୁଛୁ ଆମେ ଶସ୍ତାରେ ଦେଇଦେଉଛୁ, କିନ୍ତୁ ଯେଉଁଟା ବିକ୍ରି ହେବା ଯୋଗ୍ୟ ନୁହେଁ ତାକୁ ଶସ୍ତାରେ ଦେଲେ କେତେ ପଇସାରେ ଦେଲେ, କେତେ ପଇସା ଦେଇ ତ ଲୋକ ନେଉଛନ୍ତି ନା, ପଇସା ଦେଇ ଲୋକ ଖରାପ କ୍ୱାଲିଟି ଜିନିଷ ନେଉଛନ୍ତି, ବିକ୍ରି ହେବା କମ୍ପାନୀ ନିୟମ ଅନୁସାରେ ଏଇଟା ବିକ୍ରି ହେବା କଥା ନୁହେଁ ମାର୍କେଟରେ। କେଉଁ ଜାଗାରେ ସବୁ ଖାଦ୍ୟ ସାମଗ୍ରୀ ଆଣୁଥିଲେ ଜଣାପଡ଼ୁଛି? ନାଇଁ, ନର୍ମାଲି ଆପଣ ଦେଖନ୍ତୁ ବ୍ରିଟାନିଆ ଗୋଲ୍ଡ, ବ୍ରିଟାନିଆ କମ୍ପାନୀ ସେମାନେ ଆଣୁଥିବେ, କିନ୍ତୁ ବ୍ରିଟାନିଆ କମ୍ପାନୀ ସିଏ ତ ଲେଖିଛି ନା ଏଇ ପିରିୟଡ୍ ଭିତରେ ଏଇ ଜିନିଷଟା ବିକ୍ରି ହେବ, କିନ୍ତୁ ବିୟଣ୍ଡ ଦ୍ୟାଟ୍ ତ କମ୍ପାନୀ କହିନି ସେ ଜିନିଷଟାକୁ ତୁମେ ବିକିବ, ତାର କମ୍ପାନୀର ନିୟମ ଅନୁସାରେ ୱେଦର ଆପଣ ରିଟର୍ଣ୍ଣ କରିବେ ବା ଡେଷ୍ଟ୍ରୟ କରିବେ ଯାହା କମ୍ପାନୀର ନିୟମ ଥିବ ସେ ଅନୁସାରେ କରିବା ପାଇଁ। ଏମାନେ କିନ୍ତୁ କ'ଣ କରୁଥିଲେ, ଗୋଟେ ଜିନିଷ ଆଙ୍କ ପାଖରେ ତ ରହିଗଲା, ତାର ସେ ଯାହା ସବୁ ତାର କମ୍ପାନୀର ଇନଫର୍ମେସନ୍ ସିଟ୍ ଅଛି ସେଇଟାକୁ ଏମାନେ ଲିଭେଇ ଦେଉଥିଲେ, ସୋ ଦ୍ୟାଟ୍ ପବ୍ଲିକ ଜାଣିପାରିବେ ନାହିଁ ଯେ କେବେ ଏଇଟା ତିଆରି ହେଇଛି କେବେ ନଷ୍ଟ ହେଇଗଲା, ନ ଜାଣିପାରିଲେ ସେମାନେ ପବ୍ଲିକ ମାନେ ଚିଟିଂ କରୁଥିଲେ ଡାଇରେକ୍ଟଲି ଏବଂ ଲୋକମାନେ ଯେଉଁ ଖାଦ୍ୟ ସାମଗ୍ରୀ ଠିକ୍ ଜିନିଷଟା ନବା ବଦଳରେ ଖରାପ ଜିନିଷ ନେଇକି ଯାଉଥିଲେ। ବର୍ତ୍ତମାନ ସୁଦ୍ଧା ମଲ୍ର ମାଲିକ ବା କର୍ମଚାରୀ କିଛି ଅଟକ ଅଛନ୍ତି, ତାଙ୍କର ଷ୍ଟୋର୍ ମ୍ୟାନେଜର ସିଏ ଆମ ପାଖରେ ଅଛନ୍ତି, ତାଙ୍କୁ ପଚରାଉଚରା ଚାଲିଛି। ଯଦି ଭେଜାଲ ବାହାରିଲା ବା ଯେଉଁ ଏକ୍ସପାରି ଖାଦ୍ୟ ଯେମାନେ ବିକ୍ରି କରୁଛନ୍ତି ତା ପରବର୍ତ୍ତୀ ଅବସ୍ଥାରେ କ'ଣ ସବୁ ପଦକ୍ଷେପ, ଆଇନଗତ କାର୍ଯ୍ୟାନୁଷ୍ଠାନ ସବୁ କ'ଣ? ହଁ, ଆମର କାଲି ତ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଆମେ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟକୁ କହିଛୁ, ସେମାନେ ମଧ୍ୟ ଆସୁଛନ୍ତି, ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ସେମାନେ ମଧ୍ୟ ଆସିବେ, ତେଣୁ ଏଇଟା କମ୍ବାଇଣ୍ଡ ଭେରିଫିକେସନ ଏଇଟା ହେବ ଏବଂ ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା କରାଯିବ ଗ୍ରହଣ କରାଯିବ। ଅସାଧୁ ବ୍ୟବସାୟୀମାନେ ଅଛନ୍ତି ଯେଉଁମାନେ ସ୍ୱଳ୍ପ ଇନଭେଷ୍ଟମେଣ୍ଟର ଅଧିକ ଆୟ କରିବା ପାଇଁ ଯେଉଁ ଲୋଭ ବର୍ତ୍ତମାନ ତାଙ୍କ ମୁଣ୍ଡ ଭିତରେ ପଶିଛି, ତାଙ୍କୁ ବା କ'ଣ ଚେତାବନୀ ଦେବେ ଆପଣ ଆମ ମାଧ୍ୟମରେ? ନାଇଁ, ଏଠି ଆମେ ମୁଁ ଦୁଇ ପ୍ରକାର ଆପଣମାନଙ୍କ ଦ୍ୱାରା ଅପିଲ କରିବାକୁ ଚାହୁଁଛି ଯେ ଜନସାଧାରଣ ମଧ୍ୟ ଅପିଲ ହେଉଛି ଏହା, ଯେତେବେଳେ ସେମାନେ ଜନସାଧାରଣ କୌଣସି ଷ୍ଟୋର୍କୁ ଜିନିଷ କିଣିବାକୁ ଯାଉଛନ୍ତି, ଦୋକାନରୁ ଜିନିଷ କିଣିବାକୁ ଯାଉଛନ୍ତି, ସେମାନେ ଆକ୍ଚୁଆଲି କେବେ ସେଇ ଜିନିଷଟା ଦେଖନ୍ତୁ, ଗୋଟେ ଇନଫର୍ମେସନ୍ ସିଟ୍ ଆମର ଅଛି, ପ୍ରତି ଜିନିଷର ଗୋଟେ ଇନଫର୍ମେସନ୍ ଅଛି ଯେ କେବେ ତିଆରି ହେଇଥିଲା, କେବେ ମ୍ୟାନୁଫ୍ୟାକ୍ଚରିଂ ହେଇଥିଲା, ପ୍ରାଇସ୍ କେତେ, ସେଇଟାକୁ ଟିକେ ନିଟ୍ଲି ଦେଖିବା ଦରକାର। ସେଇଟାକୁ ଦେଖିଲେ ଅନ୍ତ ସେମାନେ ଠକାମିର ଶିକାର ହୁଅନ୍ତିନି ଯେ ଏଇଟା ଏଇ ମାସରେ ତିଆରି ହେଇଛି, ଏଇ ମାସ ପର୍ଯ୍ୟନ୍ତ ଆର ୟୁଜ୍ ଅଛି, ଆପରେ ଆଉ ୟୁଜ୍ ନାହିଁ, ସେଇଟା ହେଲେ କ'ଣ ହେବ, ସେମାନେ କନସିୟସ୍ ହେଇଯିବେ, ସେମାନେ କନସିୟସ୍ ଜିନିଷ ନ ନେଲେ ଦୋକାନୀ ବିକିବାର ବି ଚାନ୍ସ ପାଇବେନି। ଆଉ ଯେଉଁ ଅସାଧୁ ବ୍ୟବସାୟୀମାନେ ଏଇଟା କରୁଛନ୍ତି ସେମାନେ ତ ସେଇଟା କରିବା କଥା ନୁହେଁ, ତାଙ୍କ ପାଇଁ ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ।
ମଧ୍ୟ ଗ୍ରହଣ କରାଯିବ।